नमस्कार अपराह्न प्राइम को स्वागत करुछु माधुरी प्रथमे हेडलाइंस प्रकाश पाइला मैट्रिक परीक्षा फल ऑफलाइन रे मैट्रिक परीक्षा फल प्रकाशित www.bscodisha.ac.in रे रिजल्ट उपलब्ध गुरुडे छटिया समवाय स्कैम विवाद रे स्वाई ब्रदर्स समवाय मंत्री रणेंद्र प्रताप साई को भूमिका को नहीं उठला प्रश्न मंत्री को किए देउछि सुरक्षा दंतकिरे धरिले भाकुर केबे ऋण जालियातिरे समवाय मंत्री को विरोध रे एक्शन दाबी 26 टी समवाय समिति रो तदंत व प्रदर्शन दाबी रे सह सह लोकक धारणा फिजिकल क्लास सह डिजिटल मॉडल हेबो पाठपढ़ा नुआ शिक्षा नीति को नहीं पांच उपक्रम को देश आगे रखिले केन्द्रमंत्री धर्मेन्द्र प्रधान कमिक एक्टिविटी बुकलेट प्रयार कले उन्मोचन एसएफ समरंचर मृत्यु मामला सौम्यों बापा आने संगीन अभियोग कहले सौम्यों को मारिपाई हो मिलित भाव षड्यंत्र घटना पछरे मंत्री कार्यालय आज ओडिशा आसुछंती आरएसएस संघ चालक मोहन भागवत पुरी जाई महाप्रभु श्रीजगन्नाथ को करिबे दर्शन पांच दिनिया गस्तरे संघर सांगठनिक बैठक में करिबे गुरुत्वपूर्ण आलोचना एवं 78 जन को भारत आसला एयर इंडिया पाकिस्तान उपरे बरसिला अफगानिस्तान पॉपस्टार कहले तालिबान सफल हेबा पछरे पाक बड़ हाथ पड़ोसी देश में दिया जाउछि आतंकी को ट्रेनिंग भारत सहायता पाई जणाइले धन्यवाद अच्छा संपूर्ण खबर को प्रकाश पाइला मैट्रिक परीक्षा फल ऑफलाइन रे मैट्रिक फल प्रकाशित होउछि www.bscodisha.ac.in रे रिजल्ट उपलब्ध हेबो एथर 15,000 अधिक पिला परीक्षा देथिले पासर 80.83% रहिछि पास मध्यरे पुओ संख्या 3,100 रही बेले झीओं संख्या 2,133 रही बाबद अधिक सूचना कटकग्राम रिपोर्टर इमरान खान आम सहित जोड़े रही इमरान परीक्षा फल प्रकाश पाई ऑफलाइन रे मैट्रिक परीक्षा फल प्रकाश पाई सविशेष तथ्य कौन आसुची देखो तो माधुरी चलित बर्ष जो मैट्रिक ऑफलाइन परीक्षा अर्थात जो मैंने असंतुष्ट थे से आउ थे परीक्षा देवाई मौका मिलता है और से ऑफलाइन जरिए परीक्षा देते पाखापाखि राज्य 15,000 पिला ऑफलाइन परीक्षा देते हैं जहाँकि आज वर्तमान रिजल्ट प्रकाश पाई बोर्ड कार्यालय पक्ष जहाँकि सभापति सूचना देते जे जो मैंने हाईस्कल सर्टिफिकेट जो मैंने परीक्षा देते हैं भितर समुदाय 6,620 जन जो मैंने फर्म फिलअप करते फर्म फिलअप करके परीक्षा देते भितर जो 146 जन अच्छा एमती छात्र छात्री जो मैं जो फर्म फिलअप करते रिजेक्ट होता है 1,086 जन जो पिला से आबसेंट थे अर्थात जो 6,620 जन पिला जो मैंने फर्म फिलअप करते भितर 1,086 जन आबसेंट थे 146 जन रिजेक्ट जो फर्म फिलअप रिजेक्ट होता है और समुदाय से 5,233 पिला पास करते अर्थात जो हाईस्कल सर्टिफिकेट जो पिला परीक्षा देते पास प्रतिशत रोच 80.83% और से भाव जब आप देखिए मध्यमा अर्थात जो मैंने मध्यमा परीक्षा देते जो रिजल्ट रही मध्यमा से 100 अर्थात जो मध्यमा जो पे परीक्षा देते हैं परीक्षा देते हैं रिजल्ट 100% होती है अर्थात 100% पूरा पूरी भाव रही है और ओपन स्कूल सर्टिफिकेट अर्थात जो मैंने ओपन स्कूल सर्टिफिकेट परीक्षा देते हैं रिजल्ट 5% रोचे 74.3% जपरी भाव में जानते हैं चलित बर्ष मैट्रिक परीक्षा पाखापाखि जो परीक्षा होता है रिवल्यूशन जो मार्क को मूल्यांकन कर पूर्व वर्ष मार्क मैट्रिक दुई वर्ष और नवम मार्क मिसेकी से मूल्यांकन परीक्षा फल प्रकाश पाई है और से जो मैंने असंतुष्ट थे से आउ थे ऑफलाइन में परीक्षा देवाई मौका मिलता है और से परीक्षा देते जेहतु जहाँ संख्या रही पाखापाखि 15,000 छात्र छात्री मैंने परीक्षा देते भितर जेहतु रिजल्ट बर्तमान प्रकाश पाई और जदि संख्या कथ आपको कहे जेहतु आपको मुझे हाईस्कल सर्टिफिकेट कथ कहूँ से जेहतु 6,620 जन छात्र छात्री मैंने फर्म करते भितर जेहतु पास कर 5,233 जन और पास प्रतिशत 80.83% रही
ଛାତ୍ରଙ୍କ ଭିତରୁ ଛାତ୍ରଙ୍କ ସଂଖ୍ୟା ରହୁଛି 3100 ଏବଂ ଛାତ୍ରୀଙ୍କର ସଂଖ୍ୟା ରହୁଛି 2133। ସେପଟେ ଆପଣ ଯଦି ଗ୍ରେଡ୍ ସିଷ୍ଟମ ଯଦି ଦେଖିବେ ତାହେଲେ ଏ ୱାନ୍ ଗ୍ରେଡ୍ରେ 42 ଜଣ ପିଲା ପାସ୍ କରୁଛନ୍ତି, ଏ ଟୁ ଗ୍ରେଡ୍ରେ 255 ଜଣ ପିଲା ପାସ୍ କରୁଛନ୍ତି, ବି ୱାନ୍ ଗ୍ରେଡ୍ରେ 328 ଜଣ ପିଲା ମଧ୍ୟ ପାସ୍ କରୁଛନ୍ତି ଏବଂ ଫେଲ୍ ତାଙ୍କ ଭିତରେ ଅଛନ୍ତି 141 ଜଣ। ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଧୁରୀ, ଯେଉଁମାନେ ଫେଲ୍ ହୋଇଛନ୍ତି ବା ଯେଉଁମାନଙ୍କର ରିଜେକ୍ଟ ହୋଇଛି ବା ତାଙ୍କର ଫର୍ମ ଫିଲ୍ଅପ୍ ଏବଂ ଯେଉଁମାନେ ଆବସେଣ୍ଟ ଥିଲେ ସେମାନଙ୍କୁ ମଧ୍ୟ ଆଉ ଥରେ ମୌକା ଦିଆଯିବ ତାଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ, ଏବଂ ତା ପାଇଁ ମଧ୍ୟ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି ବୋର୍ଡ ପକ୍ଷରୁ। ସେମାନେ September 8 ସୁଦ୍ଧା ପୁନଃ ମୂଲ୍ୟାୟନ କରିବେ, ଯେଉଁମାନେ ତାଙ୍କର ଏହି ଯେଉଁ ମାର୍କ ବର୍ତ୍ତମାନ ପାଇଛନ୍ତି ଯଦି ସେମାନେ ସନ୍ତୁଷ୍ଟ ନାହାନ୍ତି ତାହେଲେ ସେମାନେ ପୁନଃ ମୂଲ୍ୟାୟନ ପାଇଁ ସେମାନେ ଆବେଦନ ଆସନ୍ତାକାଲିଠାରୁ କରିପାରିବେ ଏବଂ September 8 ସୁଦ୍ଧା ତାଙ୍କ ପାଇଁ ମଧ୍ୟ ସମୟ ଦେଇଛି, ଯେଉଁମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଥିବେ ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ତାରି ଭିତରେ ଯଦି ଆପଣ ଦେଖିବେ ଯେଉଁ ପିଲାମାନଙ୍କର ଯେଉଁ ରହିଛି ଫର୍ମ ଯେଉଁ ରିଜେକ୍ଟ ହୋଇଥିଲା ସେମାନଙ୍କୁ ଅଲ୍ଟରନେଟିଭ୍ ମେଥଡ଼ରେ ମଧ୍ୟ ସେମାନଙ୍କୁ ମାର୍କ ଦେବା ପାଇଁ ମଧ୍ୟ ବୋର୍ଡ ପକ୍ଷରୁ ଚେଷ୍ଟା କରାଯିବ। ଏବଂ ଆହୁରି ଯେଉଁମାନେ ଆବସେଣ୍ଟ ଥିଲେ ଏବଂ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି ସେମାନଙ୍କୁ ବାରମ୍ବାର କୁହାଯାଇଛି ବୋର୍ଡ ପକ୍ଷରୁ, ପୁଣି ଥରେ ଆଉ ଥରେ ମଧ୍ୟ ସେହି ସୂଚନା ଦିଆଗଲା ସେମାନଙ୍କର ମାର୍କକୁ ଆଉ ଥରେ ମୂଲ୍ୟାୟନ କରାଯିବ। ଏବଂ ଯେଉଁ ଅଲ୍ଟରନେଟିଭ୍ ମେଥଡ଼ ଅର୍ଥାତ୍ ଯେଉଁ ପୂର୍ବରୁ ଯେଉଁପରି ଭାବରେ ମେଟ୍ରିକ୍ର ପ୍ରାକ୍ଟିସ୍ ପରୀକ୍ଷା ବା ପ୍ରାକ୍ଟିସ୍ ପରୀକ୍ଷାରେ ଯେଉଁ ମାର୍କକୁ ନିଆଯାଇଥିଲା ଏବଂ ନବମ ଶ୍ରେଣୀର ମାର୍କକୁ ନିଆଯାଇକି ସେମାନଙ୍କୁ ସେମାନଙ୍କ ପୂରାପୂରି ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ସେହି ଆଧାରରେ ହିଁ ଯେଉଁ ବର୍ତ୍ତମାନ ଯେଉଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି କି ସେମାନେ ଆବସେଣ୍ଟ ଥିଲେ କି ସେମାନଙ୍କର ଫର୍ମ ଦେଖିଛି ସେମାନଙ୍କୁ ପୁଣି ଥରେ ଅଲ୍ଟରନେଟିଭ୍ ମେଥଡ଼ ଅନୁସାରେ ସେମାନଙ୍କୁ ମାର୍କ ଦିଆଯିବ। ଏବଂ ଆହୁରି ଗୋଟେ କଥା କହୁଛି ଯେ ଯେଉଁ ପୂର୍ବରୁ ଯେଉଁ ସମସ୍ୟା ଦେଖାଯାଇଥିଲା ଯେଉଁ ବୋର୍ଡ ପରୀକ୍ଷା ଯେତେବେଳେ ଚାଲିଥିଲା ସେହି ସମୟରେ କିଛି ସମସ୍ୟା ମଧ୍ୟ ଦେଖାଯାଇଥିଲା, କିଛି ପ୍ରଶ୍ନପତ୍ର ଏପଟ ସେପଟେ ମଧ୍ୟ ହୋଇଥିଲା, ଯେ ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାରର ଏମିତିଆ ପ୍ରଶ୍ନ ଆସିବାର ମଧ୍ୟ ଅଭିଯୋଗ ହୋଇଥିଲା, ତାହାର ମଧ୍ୟ କେଉଁଠି ନା କେଉଁଠି ସମାଧାନ କରିବା ପାଇଁ ବୋର୍ଡ ଚେଷ୍ଟା କରୁଛି। ଏବଂ ସେମାନଙ୍କ ଭିତରେ ହିଁ ମଧ୍ୟ ଅନେକ ପିଲା ପାସ୍ କରିଛନ୍ତି, କିନ୍ତୁ ସେମାନଙ୍କୁ ପୁଣି ବାରମ୍ବାର କୁହାଯାଇଛି ଯଦିଓ ସେମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ଆଉ ଥରେ ମଧ୍ୟ ମୌକା ଦିଆଯିବ ଏବଂ ସେମାନଙ୍କ ପାଇଁ ଯେହେତୁ ଅଲ୍ଟରନେଟିଭ୍ ମେଥଡ଼ ଅନୁସାରେ ସେମାନଙ୍କୁ ମଧ୍ୟ ମାର୍କ ଦିଆଯିବ। ଏବଂ ଯଦି ଆପଣ ମଧ୍ୟମ କଥା ଦେଖିବେ ବା ଯେଉଁ ଓପନ୍ ସ୍କୁଲ୍ ସାର୍ଟିଫିକେଟ୍ କଥା ଯଦି ଆପଣ ଦେଖିବେ ତା ଭିତରେ ମଧ୍ୟ ଅନେକ ପିଲା ଯେ ରହିଛି ସେମାନେ ମଧ୍ୟ ପରୀକ୍ଷା ଦେଇଥିଲେ, ତାଙ୍କ ଭିତରୁ ଯେଉଁ ଆମେ କହିପାରିବା ପାଖାପାଖି 8000 ବା ଯେଉଁ 491 ଜଣ ପିଲା ଯେହେତୁ ଓପନ୍ ସ୍କୁଲ୍ ସାର୍ଟିଫିକେଟ୍ ପାଇଁ ପରୀକ୍ଷା ଦେଇଥିଲେ ତାଙ୍କ ଭିତରୁ ଯେ 1783 ଜଣ ଯେଉଁ ପିଲାମାନେ ସେମାନେ ମଧ୍ୟ ଆବସେଣ୍ଟ ଅଛନ୍ତି ଏବଂ ତାଙ୍କ ଭିତରୁ ଯେଉଁ ପାସ୍ କରିଛନ୍ତି ସେ ହେଉଛନ୍ତି 6309 ଜଣ ଅର୍ଥାତ୍ 84.3% ହେଉଛି ଓପନ୍ ସ୍କୁଲ୍ ସାର୍ଟିଫିକେଟ୍ ପାଇଁ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ। ଏବଂ ସେମାନଙ୍କ ଭିତରେ ଯଦି ଆପଣ ଦେଖିବେ ଏ ୱାନ୍ ଗ୍ରେଡ୍ ଯେହେତୁ କେହି ପାଇନାହାନ୍ତି, କିନ୍ତୁ ଏ ଟୁ ଗ୍ରେଡ୍ରେ 17 ଜଣ ଅଛନ୍ତି, ବି ୱାନ୍ ଗ୍ରେଡ୍ରେ 194 ଜଣ ଅଛନ୍ତି, ବି ଟୁ ଗ୍ରେଡ୍ରେ 327 ଜଣ ଅଛନ୍ତି, ସି ଗ୍ରେଡ୍ରେ 816 ଜଣ ଅଛନ୍ତି ଏବଂ ତାଙ୍କ ଭିତରୁ 328 ଜଣ ହେଉଛନ୍ତି ଛାତ୍ରଛାତ୍ରୀମାନେ ଯେଉଁମାନେ ଫେଲ୍ ହୋଇଛନ୍ତି ଅର୍ଥାତ୍ ଯେଉଁମାନେ ଓପନ୍ ସ୍କୁଲ୍ ସାର୍ଟିଫିକେଟ୍ର ପରୀକ୍ଷା ଦେଇଥିଲେ। ଏବଂ ସେହିପରି ଭାବରେ ଆପଣ ଯଦି ଦେଖିବେ ଏ ଦୀର୍ଘ ଦିନ ଧରି ଯେହେତୁ ମେଟ୍ରିକ୍ ପରୀକ୍ଷା କେବେ ପ୍ରକାଶ ପାଇବ ଏବଂ ସେମାନେ କଲେଜରେ କେବେ ଆଡ଼ମିସନ୍ ନେବେ ତାହାକୁ ନେଇ କେଉଁଠି ଦୀର୍ଘ ଦିନରୁ ତାହା ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା ଏବଂ ଆସନ୍ତାକାଲିଠାରୁ ଯେଉଁ ପୁନଃ ମୂଲ୍ୟାୟନ ପାଇଁ ମଧ୍ୟ ଆବେଦନ କରିପାରିବେ ଏବଂ ତାପରେ ସେମାନଙ୍କର ଖୁବ୍ ଶୀଘ୍ର ତାଙ୍କର ସାର୍ଟିଫିକେଟ୍ ଏବଂ ତାଙ୍କର ମାର୍କସିଟ୍ ତାକୁ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ବୋର୍ଡ ପକ୍ଷରୁ ମଧ୍ୟ ଚେଷ୍ଟା କରାଯିବ ବୋଲି ଯାହାକି ଆଜି ବୋର୍ଡ ସଭାପତି ରମେଶ ସାହୁର ସୂଚନା ମଧ୍ୟ ଦେଇଛନ୍ତି। ଏବଂ ତାରି ଭିତରେ ଯଦି ଆପଣ ଦେଖିବେ ଯେଉଁ ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷାକୁ ନେଇକି ଯେଉଁ ଅନେକ ଛାତ୍ରଛାତ୍ରୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା, ଯେତେବେଳେ ଅଫ୍ଲାଇନ୍ରେ ପରୀକ୍ଷା ଆରମ୍ଭ ହୋଇଥିଲା ଅନେକ ପ୍ରଶ୍ନପତ୍ରକୁ ବିଭ୍ରାଟକୁ ନେଇକି ମଧ୍ୟ ଯାହା ଅଭିଯୋଗ କରିଥିଲେ ସବୁ ଅଭିଯୋଗକୁ ଦୃଷ୍ଟିରେ ରଖିକି ତାଙ୍କୁ ଆଉ ଥରେ ପରୀକ୍ଷା ଦେବା ପାଇଁ ମଧ୍ୟ ମୌକା ମିଳିଥିଲା ଏବଂ ସେମାନଙ୍କର ମଧ୍ୟ କେଉଁଠି ନା କେଉଁଠି ସେ ସମାଧାନର ବାଟ ବାହାର କରିବା ପାଇଁ ବୋର୍ଡ ଚେଷ୍ଟା କରିଥିଲା ଏବଂ ତାଙ୍କ ଭିତରେ ମଧ୍ୟ ଅନେକ ପରୀକ୍ଷା ଫଳ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ। ବିଶେଷ କରି ଯେଉଁମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ସେମାନେ www.bscodisha.ac.in ରେ ରେଜଲ୍ଟ ପାଇପାରିବେ। ଆସିବା ପରବର୍ତ୍ତୀ ଖବରକୁ। ବ୍ଲକ ପରିସରରେ ଶତାଧିକ ସନ୍ଥ ପୁରାଇ ପ୍ରତିବାଦ କଲେ ଚାଷୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପରିସରରେ ଶତାଧିକ ସନ୍ଥ ପୁରାଇ ପ୍ରତିବାଦ କରିଛନ୍ତି ଚାଷୀ। କିଛି ଦିନ ହେବ ବ୍ଲକ ଏରିଆରେ ସନ୍ଥମାନଙ୍କର ଉତ୍ପାତ ଦେଖିବାକୁ ମିଳିଛି। ଚାଷୀମାନଙ୍କର ଫସଲ ନଷ୍ଟ କରିବା ଫଳରେ ହତାଶ ହୋଇପଡ଼ିଛନ୍ତି ଚାଷୀ କୁଳ। ତେବେ ବାରମ୍ବାର ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସନ୍ଥମାନଙ୍କୁ ପ୍ରଶାସନ ନ ନେବା ଫଳରେ ଆଜି ସକାଳ 8 ସମୟରେ ପ୍ରତିବାଦ କରିଛନ୍ତି ଚାଷୀ। ଉଦ୍ଦେଶ୍ୟ କଣ ଜମି ସବୁ କ୍ଷତି କରି ତାହେଲେ ଯଦି ପରିବାର ଥିଲା ପଡ଼ିଆରେ ରଖିପାରନ୍ତି ଏଠି କାଇଁ ରଖିଲ ଏଠି ରଖିନୁ କ୍ଷତି କଲେ କଣ କରିବୁ। ଏ ବାବଦରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାର ଆମ ରିପୋର୍ଟର ପ୍ରଭାତ ଲିଙ୍କ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଭାତ, ଗୋଟିଏ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାଷୀଙ୍କର ସମସ୍ୟାରେ ଯେତେବେଳେ ସମାଧାନ ନ ହେଉଛି ଆଉ ସେତେବେଳେ ଏଭଳି ଉପାୟ ଆପଣାଉଛନ୍ତି ଚାଷୀ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା କୁହନ୍ତୁ ତ।
ଦେଖନ୍ତୁ, ଇଏ ଯେଉଁ ସମସ୍ୟା ଦୀର୍ଘ ବର୍ଷର ସମସ୍ୟା ଯଦି ରହିଛନ୍ତି, ଷଣ୍ଢ ମାନେ ଯେଉଁ ରହିଛନ୍ତି, ହଜାର ଉର୍ଦ୍ଧ ଷଣ୍ଢ ଯେଉଁ ରହିଛନ୍ତି, ଯେଉଁ ସବୁ ସମୟରେ ଯେଉଁ ଚାଷୀଙ୍କର କ୍ଷେତ ନଷ୍ଟ କରିଦେଉଛନ୍ତି, କାରଣ ଏଠି ଯେଉଁ ଷଣ୍ଢମାନଙ୍କ ନିଶ୍ଚିତ ଭାବେ ଖୁଲମ ଖୁଲା ପ୍ରଶାସନ କୌଣସି ପଦକ୍ଷେପ ନିଆଯାଉଛି, ଯେତେବେଳେ ରାସ୍ତାରେ ମଧ୍ୟ ଷଣ୍ଢ ଅନେକ ସମୟରେ ଯାଇ ଦୁର୍ଘଟଣାରେ ସାଧାରଣ ଜନତା ମଧ୍ୟ ମୃତ୍ୟୁପକ୍ଷରେ ପଡ଼ୁଛନ୍ତି, ଏମିତି ଅନେକ ସମସ୍ୟା ରହିଛି। କିଛିଦିନ ତଳେ ମଧ୍ୟ ପୂର୍ବତନ ଯିଏ ଥିଲେ ଆମର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ମଧ୍ୟ ଚାଷୀ ଏମିତି ଆନ୍ଦୋଳନ କରିଥିଲେ, ଯେଉଁଟାକି ସମର୍ଥ ବର୍ମାଙ୍କ ଗାଡ଼ି ଆଗରେ ମଧ୍ୟ ଶତାଧିକ ଷଣ୍ଢ ଛାଡ଼ି ଦେଇଥିଲେ, ଏମିତି ଗୋଟେ ଉଦାହରଣ ଆସିଥିଲା। ତେବେ ଆଜି ଯେଉଁ ସକାଳ ସମୟରେ ଯେଉଁ ବାରମ୍ବାର ବିଡ଼ିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ ସାଧାରଣ ଯେଉଁ ଚାଷୀ କୂଳ ରହିଛନ୍ତି, ଚାଷୀମାନେ ଯେତେବେଳେ ଅବଗତ କରାଇଥିଲେ, ସେହି ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇଥିଲା, ଯାହାଫଳରେ କି ଚାଷୀମାନେ ଗୋଟେ ପ୍ରକାର ପ୍ରତିବାଦ କରିଥିଲେ, ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ, ବ୍ଲକ ପରିସରରେ ଶତାଧିକ ଷଣ୍ଢମାନଙ୍କୁ ନେଇ ଆଗପଟେ ତାଲା ଦେଇଦେଇଥିଲେ। ଏନେଇ ଗୋଟେ ପ୍ରକାର ନିଶ୍ଚିତ ଭାବେ କହିବା ଗୋଟେ ସ୍ଥିତି ସଙ୍ଗୀନ ହେବାକୁ ଯାଇଥିଲା। ଷଣ୍ଢମାନେ ତା ଭିତରେ ପଶି ପରିବେଶକୁ ପୁରା ଯେଉଁ ଥିଲା ବ୍ଲକ ପରିବେଶକୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ଇଏ କରିଦେଇଥିଲେ, ଯାହାଫଳରେ କି ସେଠି ବ୍ଲକର ଯିଏ ଅଛନ୍ତି ବିଡ଼ିଓ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ପରେ ପରେ ଯେଉଁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗୋଟେ ଚେତାବନୀ ଦେବା ପରେ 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 ଷଣ୍ଢମାନଙ୍କୁ ବାହାର କରାଯାଇଥିଲା। ଏହି ଘଟଣା ଆଜିକାର ନୁହେଁ, ଦୀର୍ଘ ବର୍ଷ ଧରି ସମସ୍ୟା ରାଜନଗର ଅଞ୍ଚଳରେ ଦେଖିବାକୁ ମିଳୁଛି, ରାସ୍ତାଘାଟଠୁ ଆରମ୍ଭ କରି ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଛି। ଆଉ ତା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇଛି କି? ସୁରକ୍ଷିତ ସ୍ଥାନ ଛାଡ଼ୁନି, ଯାହାଫଳରେ ଚାଷୀ ଯଦି କିବା ଧାନଠୁ ଆରମ୍ଭ କରି ପନିପରିବା ସବୁ ଫସଲର ହାନି କରୁଛି ଷଣ୍ଢ। ଦୀର୍ଘ ଦିନ ହେବ ଏ ସମସ୍ୟା ଲାଗି ରହିଛି, କିନ୍ତୁ ପ୍ରଶାସନର ନଜରରେ ପଡ଼ୁନି ଚାଷୀଙ୍କର ସମସ୍ୟା ଅତିକରେ କିଭଳି କର୍ଣ୍ଣପାତ କରାଯିବ ଏବଂ ଚାଷୀଙ୍କର ସମସ୍ୟା କିଭଳି ସମାଧାନ କରାଯିବ ସେ ବାବଦରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ଲେଙ୍କ ଆମ ସହିତ ଯୋଡ଼ି ରହିଥିଲେ। ଆସିବା ପରବର୍ତ୍ତୀ ଖବରକୁ, ପୁଣି ବର୍ଷା ପାଣିରେ ଉବୁଟୁବୁ ରାଜଧାନୀ। ଲଗାଣ ବର୍ଷାରେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି, ଫଳରେ ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଛି। କିଛି ଦିନ ତଳେ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇଥିଲୁ କିଭଳି ରାଜଧାନୀର ଅବସ୍ଥା ବେହାଲ ହୋଇପଡ଼ିଥିଲା। ଲଗାଣ ବର୍ଷା ଯେତେବେଳେ ମାତ୍ର ଘଣ୍ଟେ ଦୁଇ ଘଣ୍ଟାର ବର୍ଷା ହେଉଛି, ଆଉ ବର୍ଷା ପରେ କିଭଳି ଉବୁଟୁବୁ ହେଉଛି ରାଜଧାନୀର ପୁରା ଅନେକ ସ୍ଥାନରେ ଆମେ ଦେଖିଛୁ କିଭଳି ପାଣି ଥାଏ ଥାଏ ଜମି ରହିଥାଏ। ଆଉ ଏବେ ପୁଣି ଥରେ ଚିତ୍ର ଆସୁଛି, ଯେତେବେଳେ ଆଉ କିଛି ସମୟ ଧରି ଲଗାଣ ବର୍ଷା ଲାଗି ରହିଥିଲା, ପାଖାପାଖି 2-3 ଘଣ୍ଟା ଧରି ଯେତେବେଳେ ବର୍ଷା ଲାଗି ରହିଥିଲା ଆଉ ବର୍ଷା ପାଣିରେ ପୁରା ଉବୁଟୁବୁ ହେଉଛି ରାଜଧାନୀ। ଲଗାଣ ବର୍ଷାରେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ସେ ଦୃଶ୍ୟ କଏଦ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁଶାନ୍ତ ସାହୁ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖିଛୁ କିଭଳି ସାମାନ୍ୟ ବର୍ଷା ହେଲେ ରାଜଧାନୀର କିଭଳି ଅବସ୍ଥା ହୋଇପଡ଼େ ବା କିଭଳି ଅବସ୍ଥା ସେଠାକାର ପୁରା ବେହାଲ ହୋଇପଡ଼େ ସେ ଚିତ୍ର ଆମେ ଦେଖିଛୁ। ପୁଣି ଥରେ ଏଭଳି ସଙ୍ଗୀନ କଥା ଆସୁଛି ଯେ ବର୍ଷା ପାଣିରେ କିଭଳି ଉବୁଟୁବୁ ହୋଇଛି ରାଜଧାନୀ, ସେ ଚିତ୍ର ସେଠାରେ କିଭଳି ଦୃଶ୍ୟ ଦେଖୁଛନ୍ତି ଟିକେ ଦର୍ଶକଙ୍କୁ ଦେଖାନ୍ତୁ ତ। ନିଶ୍ଚିତ ଭାବେ ମାଧୁରୀ, ଆପଣ ଯେଉଁ କଥା କହିଲେ ରାଜଧାନୀରେ ଡ୍ରେନ୍ ସମସ୍ୟା, ଏଇଟା କୌଣସି ପ୍ରକାର ମାନେ ଆଜିକାର କଥା କହିଲେ ମାନେ ନୁହଁ, କିନ୍ତୁ ଆପଣ ଦେଖିବେ ବର୍ଷ ତମାମ ଯଦି ଦେଖିବେ ରାଜଧାନୀରେ ଟିକେ ବି ବର୍ଷା ହେଲେ ଏଇ ସମସ୍ୟା ଲାଗି ରହିଛି। ଆମେ ଆପଣ ଦେଖିଥିବେ ପୂର୍ବରୁ ଆମେ ଓଲ୍ଡଟାଉନ୍ର ଦୃଶ୍ୟ ଦେଖେଇଛୁ, ତା ସହିତ ଯେଉଁ ଇସ୍କନ ମନ୍ଦିର ସମ୍ମୁଖ ଦୃଶ୍ୟ ଦେଖେଇଛୁ, କିନ୍ତୁ ଆମେ ଆଜି ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ, ଏ ସ୍ଥାନଟି ହେଉଛି ସିପି ଅଫିସ୍, କମିଶନରେଟ୍ ଅଫିସ୍ର ପାଖ ଯେଉଁ ଛକଟି ଅଛି ସେଇ ଛକରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ସମୟ, ବର୍ତ୍ତମାନ ତ ଯେହେତୁ ବର୍ଷା ଛାଡ଼ିଛି ଟିକେ ପାଣି କମିଯାଇଛି, କିନ୍ତୁ ଯେତେବେଳେ ବର୍ଷା ବହୁ ପରିମାଣରେ ହେଉଥିଲା ଏଇ ଯେଉଁ ଛକଟି ବର୍ତ୍ତମାନ ବି ବହୁତ ସଂଖ୍ୟାରେ ପାଣି ଜମିଛି, କିନ୍ତୁ କିଛି ସମୟ ପୂର୍ବରୁ ଏଠାରେ ଏତେ ସଂଖ୍ୟାରେ ପାଣି ଜମିଥିଲା ଯାହାଫଳରେ କି ଯାତାୟତ ବାଧାପ୍ରାପ୍ତ ହେଉଥିଲା ଏବଂ କହିବାକୁ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତ୍ରାଯାତ୍ରୀ, ଯେଉଁମାନେ ଯାତ୍ରୀ ଥିଲେ ସେମାନେ ଯିବା ଆସିବା କରିବା ପାଇଁ। ନିହାତି ଭାବେ ଏଇ ଯେଉଁ ସମସ୍ୟାଟି ରହିଛି ଏଇଟା ଆଜିକା ସମସ୍ୟା ନୁହଁ, ଦୀର୍ଘ ବର୍ଷ ହେବ ଏହି ସମସ୍ୟା ରହିଛି ଏବଂ ବାରମ୍ବାର ଦେଖିବେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଲୋକମାନେ ଜଣାଇଛନ୍ତି ଏବଂ ଏଇ ଯେଉଁ ଅସୁବିଧା ଯେଉଁ ଡ୍ରେନେଜ୍ ସମସ୍ୟାଟି ହେଉଛି ଏ ସମସ୍ୟାର କେମିତି ସ୍ଥାୟୀ ସମାଧାନ ହେବ କିନ୍ତୁ ସେଗୁଡ଼ିକ ଜଣାଇଛନ୍ତି। ମାତ୍ର କହିବାକୁ ଗଲେ ଆପଣ ଆଉ ଏ ଦୃଶ୍ୟ ସବୁବେଳେ ଆସୁଛି ରାଜଧାନୀ ଭୁବନେଶ୍ୱରରୁ ଯେ ଡ୍ରେନେଜ୍ ସମସ୍ୟା କିଭଳି ସେଠାରେ କରାଯାଉଛି ବା ଏ ସମସ୍ୟାର କିଭଳି ସମାଧାନ କରାଯାଉଛି, ଯେଉଁଥିପାଇଁ କି ରାଜଧାନୀର ଏ ଦୃଶ୍ୟ, କିନ୍ତୁ ବାରମ୍ବାର ଅଭିଯୋଗ ପରେ ବାରମ୍ବାର ଦାବି ପରେ ବି କାହିଁକି ଡ୍ରେନେଜ୍ ସମସ୍ୟା କଥା ବୁଝୁନାହିଁ ବିଏମ୍ସି। ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି ସ୍ଥାନୀୟ ଜନପ୍ରତିନିଧି ବି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କହିବା କଥା ସେମାନେ ମଧ୍ୟ ଜଣାଉଛନ୍ତି, ତା ସହିତ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ କହିଥିଲେ, ସିଏ ମଧ୍ୟ ବାରମ୍ବାର ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଏଇ ଯେଉଁ ରାଜଧାନୀର ଡ୍ରେନେଜ୍ ସମସ୍ୟା କଥା ଜଣାଉଛନ୍ତି, ମାତ୍ର କୌଣସି ପରିମାଣରେ ସ୍ଥାୟୀ ସମାଧାନ ହେଉନାହିଁ। ବିଶେଷ ଭାବେ ଆପଣ ଦେଖିଛନ୍ତି ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି ରାଜଧାନୀର, ସେଗୁଡ଼ିକ ଯେତେବେଳେ ଟିକେ ବି
ବର୍ଷା ହେଉଛି ସେଗୁଡ଼ିକ ଅତ୍ୟନ୍ତ ବେହାଲ ହୋଇଯାଉଛି। କିଛିଟା ରାଜଧାନୀର ବସ୍ତି ମଧ୍ୟ ରହିଛି, ଆପଣ ବମିଖାଲ ଅଞ୍ଚଳର କିଛିଟା ବସ୍ତି କଥା କୁହନ୍ତୁ, ତା ସହିତ ରାଜଧାନୀର ଯେଉଁଟା ଆମେ ପୁରୁଣା ଭୁବନେଶ୍ୱର କହୁଛୁ ସେ ସ୍ଥାନର କିଛି ଯେଉଁ ତଳିଆ ଅଞ୍ଚଳ ରହିଛି ସେହିସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ବେହାଲ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଟିକିଏ ଯଦି ଅଧିକ ପରିମାଣରେ ବର୍ଷା ଲାଗି ରହେ ତେବେ ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ୁଛି। ବାରମ୍ବାର ମାନେ ଯେତେ ପରିମାଣରେ ଦାବି କରାଯାଉଥିଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ମାଧୁରୀ ନିହାତି ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ସ୍ମାର୍ଟ ସିଟିରେ କିଭଳି ସ୍ମାର୍ଟ ଚିତ୍ର ସାମ୍ନାକୁ ଆସୁଛି। ସାମାନ୍ୟ ବର୍ଷା ହେଲେ ପୁରା ବେହାଲ ହୋଇପଡ଼ୁଛି ଭୁବନେଶ୍ୱର, କିନ୍ତୁ ଏହାର ସ୍ଥାୟୀ ସମାଧାନ କେବେ କରାଯିବ ଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଯେତେବେଳେ ଆସୁଛି ରାଜଧାନୀ ଭୁବନେଶ୍ୱରରୁ, ସାମାନ୍ୟ ବର୍ଷା ହେଲେ ମାତ୍ର ଘଣ୍ଟାଏ ଦୁଇ ଘଣ୍ଟା ବର୍ଷାରେ ବେହାଲ ହୋଇପଡ଼େ ଭୁବନେଶ୍ୱର, ଏବଂ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ କାହିଁକି ଡ୍ରେନେଜ୍ ସମସ୍ୟା କଥା ଦୃଷ୍ଟି ଦେଉନାହିଁ ବିଏମ୍ସି, ଏବଂ କାହିଁକି ଡ୍ରେନେଜ୍ ସମସ୍ୟାର ସମାଧାନ କରାଯାଉନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ରିପୋର୍ଟର ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଗୁରୁଡ଼ି ଚାଟିଆ ସମବାୟସ୍କ ବିବାଦରେ ସ୍ୱାଇଁ ବ୍ରଦର୍ଶ, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ମନ୍ତ୍ରୀଙ୍କୁ କିଏ ଦେଉଛି ସୁରକ୍ଷା? ଦଣ୍ଡକିରି ଧରିଲେ ଭାକୁର କେବେ? ଗୁରୁଡ଼ି ଚାଟିଆ ସମବାୟ ମହାସ୍କାମରେ ଗିରଫଦାରୀକୁ ନେଇ ଉଠିଲା ପ୍ରଶ୍ନ। ଋଣ ଜାଲିଆତି ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣଙ୍କୁ ଗିରଫ କରିଥିଲା ଗୁରୁଡ଼ି ଚାଟିଆ ପୋଲିସ। ଋଣ ଜାଲିଆତିରେ ସମବାୟ ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ଦାବି, 26 ସମବାୟ ସମିତିର ତଦନ୍ତ ଓ ପ୍ରଦର୍ଶନ ଦାବିରେ ଶହ ଶହ ଲୋକଙ୍କ ଧାରଣା। ଦୀର୍ଘ ଦିନ ଧରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଅନ୍ନଦାତା। ଶହ ଶହ ଚାଷୀଙ୍କ ନାଁରେ କୋଟିଏରୁ ଅଧିକ ଟଙ୍କାର ଋଣ କେଳେଙ୍କାରୀ ହୋଇଥିଲା। ଏହାପରେ ପୋଲିସ ଛଅ ଜଣଙ୍କୁ ଗିରଫ କରି କାମ ସାରିଦେଇଛି, ଯାହାର ପ୍ରତିବାଦରେ ଆଜି ଶହ ଶହ ଲୋକ ଧାରଣା ଦେଇଥିଲେ। 26 ସମବାୟ ସମିତିର ତଦନ୍ତ ଓ ପ୍ରଦର୍ଶନ ଦାବିରେ ଆନ୍ଦୋଳନ କରିଥିଲେ ଲୋକେ। ଧାନ ବସ୍ତା ଓ ବିହନ ରଖି ରାଜରାସ୍ତା ଅବରୋଧ କରିଥିଲେ ଚାଷୀ, ଏବଂ ଆଠଗଡ଼ରେ ଗୋଟିଏ କି ଦୁଇଟି ନୁହେଁ ଏକାଧିକ ସମବାୟ ସମିତିରେ ଋଣ ଜାଲିଆତି ହୋଇଛି। ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ ହୋଇଛି, ଏହି ଋଣ ସୁଝିବ କିଏ? ଏଥିରେ ସମବାୟ ମନ୍ତ୍ରୀଙ୍କ ପାଖ ଲୋକଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ସବୁ ଚାଷୀଙ୍କ ପାଖରେ ପ୍ରମାଣ ଅଛି, ତାଙ୍କର ପାସ୍ବୁକ୍ ଅଛି, ଏବଂ କେଉଁ ସୋସାଇଟିରୁ କେତେ ଟଙ୍କା ଯାଇଛି ତା ଚାଷୀଙ୍କ ପାଖରେ ପୁରା ରୀତିବଦ୍ଧ ଭାବେ ତାଙ୍କର ପାସ୍ବୁକ୍ ରଖିଛନ୍ତି। କିନ୍ତୁ ରାଜାବାବୁ ଜାଣି ଶୁଣିକି 26 ସୋସାଇଟିରେ ଡିସପ୍ଲେ କରୁନାହାନ୍ତି। ଯଦି ଡିସପ୍ଲେ କରାଯାଏ ତାହେଲେ ଆନୁମାନିକ 250 କୋଟିରୁ ଉର୍ଦ୍ଧ ରାଜାବାବୁ ତୋଷରପାତ କରିଛନ୍ତି ଏବଂ ହଡ଼ପ କରିଛନ୍ତି। ସେ ତ ସମବାୟର ପ୍ରେସିଡେଣ୍ଟ, ଏ ତ ସମବାୟର ମନ୍ତ୍ରୀ, ଜଣେ ସେକ୍ରେଟେରୀ ଆଉ ଜଣେ ପିଅନ, ସେ କେମିତି ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିବ 5 ଜମି ଉପରେ? ଆମର 5 ଜମି ଅଛି ବର୍ତ୍ତମାନ, ଆମକୁ 50,000 ଟଙ୍କା ଦିଆଯାଉନି। 3 ଲକ୍ଷ 4 ଲକ୍ଷ 2.5 ଲକ୍ଷ କେଉଁ ଗ୍ରାଉଣ୍ଡରେ ଦେଲେ? ବିନା ତାଙ୍କ ନେତୃତ୍ୱରେ ହେଇନି, ଇଏ ବାଟରେ ବର୍ତ୍ତମାନ ତାଙ୍କୁ ପଇସା ନେଇକି ସେକ୍ରେଟେରୀ ମାନେ ଉଠେଇକି ଦେଇଛନ୍ତି। ଡାଉଁସ ବର୍ତ୍ତମାନ ଆରେଷ୍ଟ ହେଇନାହାନ୍ତି, ଇଏ ମଶା ଆରେଷ୍ଟ ହେଇଛନ୍ତି। ଇଏ 10 କୋଟି ଖାଇଲେ ସେ 10,000 କୋଟି ଖାଇଛନ୍ତି, ବର୍ତ୍ତମାନ ଇଏ 50 ଲକ୍ଷ କୋଟି ଖାଇଛନ୍ତି, ସେ 10 କୋଟି ଲେଖା ଖାଇଛନ୍ତି। ଜଣେ ସୋସାଇଟି ସେକ୍ରେଟେରୀ ତା ଦରମା କେତେ ସେ ତା ଜମିବାଡ଼ିର ତଦନ୍ତ କରାଯାଉ। ବର୍ତ୍ତମାନ ଯଦି ଜଣେ 10 ଲକ୍ଷ ଖାଇଛି, ଏ 10 କୋଟି ଖାଇଛନ୍ତି, ତାର ନ୍ୟାୟ କାହିଁ ଦେଉନାହାନ୍ତି? ରାଜା ବାବୁ ଜଣେ ଦକ୍ଷ ନେତା, ତାଙ୍କ ପାଖରେ ମୁଁ ଦୀର୍ଘ 27 ହେଲା ଥିଲି। ମୋ ନାଁ ହେଉଛି ଟୁକୁସାମଲ ଘରଲା ମେଘା। 27 ଭିତରେ ଯଦି କାହା ଘରେ ଗୋଟେ ଗଣ୍ଡଗୋଳ ହେଇକି ଥାନାକୁ ଆସେ, ରାଜାବାବୁ ଫୋନ୍ ଉଠାନ୍ତି। ଏ କେସ୍ଟା 3 ବର୍ଷ ହେଲା ଚାଲିଛି, ରାଜାବାବୁ କାହିଁକି ମସିଲେ ହେଇକି ବସିଛନ୍ତି? ଜଣେ ଦକ୍ଷ ନେତା, ତାଙ୍କର ସତ ସାହସ ଅଛି ପ୍ରେସ୍ ମିଟିଂ କରି ଜଣାନ୍ତୁ। ତେଣୁ ସେ ଯେହେତୁ ପଇସା ଖାଇଛନ୍ତି, ତାଙ୍କ ମୁହଁ ଖୋଲୁନି। ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗଗନ ବିଶ୍ୱାଳ। ସିଧାସଳଖ ଗଗନଙ୍କ ପାଖକୁ ନେଇଯାଉଛୁ ଆମେ। ବର୍ତ୍ତମାନ ବହୁତ ଖରାପ ରହିଛି, ତେବେ ଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଅଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ଯେଭଳି ଭାବରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଲାଗି ରହିଛି, ଆପଣ ପ୍ରେଡିକ୍ସନ୍ ଦେଇଥିଲେ 15 ସୁଦ୍ଧା ଗୋଟେ ଲଘୁଚାପ ମଧ୍ୟ ହେଇଥିଲା, କିନ୍ତୁ ତା'ର ବିଶେଷ ପ୍ରଭାବ ପଡ଼ିଲାନି ଓଡ଼ିଶା ଉପରେ, ତ ବର୍ତ୍ତମାନ ସାର୍ କ'ଣ ଷ୍ଟାଟସ୍ ରହିଛି, ଆଗାମୀ ଦିନରେ କିଭଳି ଭାବେ ବର୍ଷା ଦେଖୁଛନ୍ତି? ଆପଣ ସତ କହିଲେ, ଯେମିତି 15 ପରେ ବର୍ଷାର ପରିମାଣ ଟିକିଏ ବୃଦ୍ଧି ପାଇବ, ଲୋ ପ୍ରେସର ସୃଷ୍ଟି ହେବ, ଯାହା କହିଥିଲୁ ତାହା ହିଁ ହେଲା, କିନ୍ତୁ ତାହା ମାନେ ବଜାୟ ରହିଲା ନାହିଁ। ମାତ୍ର 2-3 ଦିନ ଧରି ବର୍ଷା ଅଧିକ ହେଲା, ତାପରେ ପୁଣି ବର୍ଷା କମିଯାଇଛି, ଏବଂ ଏହାର ପ୍ରମୁଖ କାରଣ ହେଉଛି ଏହା ଯେ ଅଗଷ୍ଟ ମାସରେ ସାଧାରଣତଃ 5 ଲଘୁଚାପ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ, ଏବଂ ଏଗୁଡ଼ିକ ଓଡ଼ିଶା ଦେଇ
କିମ୍ବା ଓଡ଼ିଶା ନିକଟବର୍ତ୍ତୀ ହୋଇ ଗତି କରିଥାନ୍ତି। କିନ୍ତୁ ଏ ବର୍ଷ ମାତ୍ର ଦୁଇଟି ଲଘୁଚାପ ସୃଷ୍ଟି ହେଲା, ଗୋଟିଏ ଓଡ଼ିଶା ଉପକୂଳ ନିକଟରେ ଏବଂ ଆଉ ଗୋଟିଏ ବାଂଲାଦେଶ ଉପରେ ସୃଷ୍ଟି ହୋଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କଲା। ଏବଂ ଯେଉଁଟି ଓଡ଼ିଶା ପାଖରେ ସୃଷ୍ଟି ହେଲା ତାହା ମାତ୍ର ଦୁଇ ଦିନ ପାଇଁ ରହିଲା, ତେଣୁ ତା'ର ବିଶେଷ ପ୍ରଭାବ ପଡ଼ିପାରିଲା ନାହିଁ। ଏବେ ମଧ୍ୟ ଯେଉଁଭଳି ସ୍ଥିତି ରହିଛି ସେଥିରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନାହିଁ ଆଗାମୀ ପାଞ୍ଚ ଦିନ ମଧ୍ୟରେ। ତେଣୁ ଯେଉଁ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଜାରି ରହିଛି ତାହା ହିଁ ସେଭଳି ଜାରି ରହିବ, କିନ୍ତୁ ମଝିରେ ମଝିରେ ଆପଣଙ୍କର ବିକ୍ଷିପ୍ତ ଭାବରେ ବର୍ଷା ହୋଇପାରେ ଓଡ଼ିଶାରେ, ଥଣ୍ଡରଷ୍ଟର୍ମ ୱିଥ୍ ରେନ୍ ମଧ୍ୟ ହୋଇପାରେ, କିନ୍ତୁ ଏ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାକୁ ପୂରଣ କରିବା ପାଇଁ ସେଭଳି ବର୍ଷା ଆଗାମୀ ପାଞ୍ଚ ଦିନରେ ବା ସାତ ଦିନରେ ସମ୍ଭାବନା ନାହିଁ। କେଉଁ କେଉଁ ଜିଲ୍ଲା ଯଦି ସାର୍ ଆମେ କହିବା ସ୍ପେସିଫିକାଲି କମ୍ ବର୍ଷା ହୋଇଛି ଏବଂ କେଉଁଠି ଠିକ୍ ବର୍ଷା ରହିଛି ବୋଲି ଆପଣ ଆପଣ ତ 30 ଜିଲ୍ଲାରୁ 27 ଜିଲ୍ଲାରେ ଡେଫିସିଏଣ୍ଟ ରେନ୍ଫଲ୍ ରହିଛି, କେବଳ କୋରାପୁଟ ମାଲକାନଗିରି ଏବଂ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ 20% ଅଧିକ ଡେଫିସିଏଣ୍ଟ ରହିଛି। ଏଭଳି କେତେକ ଜିଲ୍ଲାରେ 50% ଅଧିକ ଡେଫିସିଟ୍ ମଧ୍ୟ ରହିଛି। ବିଶେଷତଃ ଏଇ ଯେଉଁ ଡେଫିସିଟ୍ ରେନ୍ଫଲ୍ ଆପଣ ଦେଖୁଛନ୍ତି ତାହା ଅଗଷ୍ଟ ମାସ ପାଇଁ ହୋଇଛି, କାରଣ ଜୁଲାଇ 31 ପର୍ଯ୍ୟନ୍ତ ଆମର ଯେଉଁ ରେନ୍ଫଲ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା ଏବଂ ଟୋଟାଲ୍ ରେନ୍ଫଲ୍ ଓଡ଼ିଶା ପାଇଁ ଥିଲା ତାହା ନର୍ମାଲ୍ କାଟେଗୋରି ମଧ୍ୟରେ ଆସୁଥିଲା ଏବଂ 19% କମ୍ ଥିଲା ସାଧାରଣ ବର୍ଷା ଠାରୁ। କିନ୍ତୁ ଏଇ ଅଗଷ୍ଟ ମାସରେ ଏଇଭଳି କୌଣସି ଲଘୁଚାପ କ୍ଷେତ୍ର ସୁହାଇଲା ଭଳି ସୃଷ୍ଟି ନହେବାରୁ ଆମର ଅଗଷ୍ଟ ମାସର ରେନ୍ଫଲ୍ ଓଡ଼ିଶାରେ 55% ପାଖାପାଖି ଡେଫିସିଟ୍ ହୋଇଛି। ଚଳିତ ବର୍ଷ ସାର୍ ଯେଭଳି କଣ୍ଡିସନ୍ ବର୍ତ୍ତମାନ ଲାଗି ରହିଛି ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ ଆଶା କରାଯାଉଛି ହୁଏତ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ଜୁଲାଇ ମାସରେ ଆପଣଙ୍କର 4 ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ବିଶେଷତଃ ଜୁଲାଇ 10 ପରେ 11 ପ୍ରଥମ ଲଘୁଚାପ ସୃଷ୍ଟି ହୋଇଥିଲା, ତେଣୁ ଚାଲିଲା। ସେହି ଅନୁସାରେ ଜୁଲାଇ ମାସରେ ଭଲ ବର୍ଷା ହୋଇଯାଇଥିଲା ଯାହାକି ଚାଷୀକୂଳ ପାଇଁ ଏବଂ ଆମର ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ସହାୟକ ହୋଇଥିଲା। କିନ୍ତୁ ଅଗଷ୍ଟ ମାସ ଯେଉଁଟାକି ମଧ୍ୟ ଗୋଟିଏ ଏଭଳି ମାସ ଯେଉଁଥିରେକି ଅଧିକ ବର୍ଷା ଓଡ଼ିଶାରେ ହୋଇଥାଏ ସେଇଟା ବିଶେଷ ଭାବରେ ପ୍ରଭାବିତ ହୋଇଛି, ବହୁତ ଡେଫିସିଏଣ୍ଟ ରେନ୍ଫଲ୍ ରେକର୍ଡ଼ କରାଯାଇଛି। କିନ୍ତୁ ସେପ୍ଟେମ୍ବରରେ ହୁଏତ ପରିବର୍ତ୍ତନ ହୋଇପାରେ ଏବଂ ସେପ୍ଟେମ୍ବର ଫୋରକାଷ୍ଟ ଆମେ 31 ଅଗଷ୍ଟ କିମ୍ବା 1 ସେପ୍ଟେମ୍ବରରେ ଜାରି କରିବୁ। ତ ସାର୍ ଏଭଳି ନିଅଣ୍ଟିଆ ବର୍ଷା ପୂର୍ବରୁ ସାର୍ କେବେ ନଜିର ରହିଛି ନା ଏଇଥର ଗୋଟେ ବ୍ୟତିକ୍ରମ ହୋଇଛି ବୋଲି ଆପଣ କହିବେ? ନାହିଁ, ମନସୁନ୍ ଏଭଳି ଗୋଟେ ପାଣିପାଗର ଅବସ୍ଥା ଯାହାକି ବହୁତ ଇଣ୍ଟରଏନୁଆଲ୍ ଭେରିଏସନ୍ ଦେଖାଇଥାଏ, ମାନେ ସବୁ ବର୍ଷ ସମାନ ପ୍ରକାରରେ ମୌସୁମୀ ବାୟୁ ପ୍ରଭାବିତ ହୋଇନଥାଏ ଏବଂ କୌଣସି ରାଜ୍ୟରେ ବିଶେଷତଃ ଓଡ଼ିଶାରେ ମଧ୍ୟ ସବୁ ବର୍ଷ ସମାନ ପରିମାଣରେ ବର୍ଷା ହୋଇନଥାଏ। ତା ସହିତ ସିଜିନ୍ ମଧ୍ୟରେ ମଧ୍ୟ ଗୋଟେ ଇଣ୍ଟ୍ରା ସିଜନାଲ୍ ଭେରିଏସନ୍ ହୋଇଥାଏ, ତା'ମାନେ ମାସକୁ ମାସ ବା ସପ୍ତାହକୁ ସପ୍ତାହ ଭେରିଏସନ୍ ମଧ୍ୟ ହୋଇଥାଏ। କିନ୍ତୁ ଏ ବର୍ଷ ଯଦି ଆପଣ ଯେଉଁଟା ଦେଖୁଛନ୍ତି ଆପଣ ଯେଉଁ ଅଗଷ୍ଟ ମାସର ବର୍ଷା ଯେଉଁଟାକି ବହୁତ ଡେଫିସିଏଣ୍ଟ ହୋଇଛି ସେଇଟା ଯଦିଓ ରେକର୍ଡ଼ ବ୍ରେକ୍ କଲା ଭଳି ଏପର୍ଯ୍ୟନ୍ତ ହୋଇନି ଜଣାପଡ଼ିବ 31 ଅଗଷ୍ଟରେ, କିନ୍ତୁ ବହୁତ ପରିମାଣରେ ଏଇଟା ନିଅଣ୍ଟିଆ ବର୍ଷା ହୋଇଛି। ସେପ୍ଟେମ୍ବରରେ ସାର୍ କିଛି ପ୍ରେଡିକ୍ସନ୍ ହେଲାଣି ନା ସାର୍ କେବେ ସୁଦ୍ଧା ପ୍ରେଡିକ୍ସନ୍ ହେବ? ସେପ୍ଟେମ୍ବରରେ କେତେ ବର୍ଷା ହେବ ତା'ର ପ୍ରେଡିକ୍ସନ୍ ଆମେ ଅଗଷ୍ଟ 31 କିମ୍ବା ସେପ୍ଟେମ୍ବର 1 ପ୍ରକାଶ କରିବୁ, ସେ ଅନୁସାରେ ଜଣାପଡ଼ିବ ତା'ର ପ୍ରଭାବ କେତେ ରହିବ ଓଡ଼ିଶାରେ। କିଛି ରାଜ୍ୟ ମହାରାଷ୍ଟ୍ର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ସେଠି ବର୍ଷା ଅଧିକ ହେଲା, ବନ୍ୟା ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି ହେଲା, କିନ୍ତୁ ଓଡ଼ିଶାର ପରିସ୍ଥିତି ଭିନ୍ନ ହୋଇଛି। ସାଧାରଣ ଚାଷୀ ମଧ୍ୟ ସାର୍ ରିଜିନ୍ ଜାଣିବା ପାଇଁ ଚାହୁଁଛନ୍ତି, ଯେଭଳି ଆପଣ କହିଲେ ଯେ 5 ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଜେନେରାଲି, କିନ୍ତୁ ତା ହୋଇନାହିଁ, ଆଉ ସାର୍ କିଛି ରିଜିନ୍ ରହିପାରେ କି? ଆଉ ଗୋଟେ ରିଜିନ୍ ହେଉଛି ଏଇଆ ଯେ ଆପଣ ଦେଖନ୍ତୁ, ଯେଉଁ ମୌସୁମ ବାୟୁର ପ୍ରଭାବ କୌଣସି କ୍ଷେତ୍ର ଉପରେ ତା'ର ଆଞ୍ଚଳିକ ପରିବେଶ ଉପରେ ମଧ୍ୟ ନିର୍ଭର କରିଥାଏ, ତା ସହିତ ଲାର୍ଜ ସ୍କେଲ୍ ପ୍ରୋସେସେସ୍ ମଧ୍ୟ ଉପରେ ନିର୍ଭର କରିଥାଏ। ଅଗଷ୍ଟ ମାସରେ ଆପଣଙ୍କର ଯେଉଁ କ୍ରସ୍ ଇକ୍ୱେଟୋରିଆଲ୍ ଫ୍ଲୋ, ତା'ମାନେ ଯେଉଁ ପବନ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ବଙ୍ଗୋପସାଗର ଏବଂ ଆରବ ସାଗର ଦେଇ ପ୍ରବାହିତ ହୋଇଥାଏ, ବିଶେଷତଃ ବଙ୍ଗୋପସାଗରରେ ଯେଉଁ ପବନ ପ୍ରବାହିତ ହୋଇଥାଏ ତାହା ଓଡ଼ିଶାକୁ ସହାୟକ ହୋଇଥାଏ, ତାହା ଦୁର୍ବଳ ରହିଲା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେଉଁ ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ଗୋଟେ ଅବସ୍ଥା ରହିଛି, ଯେଉଁଥିରେ କି ମାନେ ଇଣ୍ଡୋନେସିଆ ପାଖରେ ଥିବା ସମୁଦ୍ର ଅଧିକ ଗରମ ରହେ ଏବଂ ଥାଇଲାଣ୍ଡ ଏବଂ ନା ଭୁଲ କହିଲି ଆପଣଙ୍କର ସୋମାଲିଆ ପାଖରେ ଯେଉଁ ସମୁଦ୍ର ତାହା ଅଧିକ ଗରମ ରହେ ଏବଂ ଇଣ୍ଡୋନେସିଆ ପାଖରେ ଯେଉଁ ସମୁଦ୍ର ତାହା କମ୍ ରହେ, ଥଣ୍ଡା କମ୍ ଟେମ୍ପରେଚର୍ ରହେ। ଯଦି ଏଭଳି ହୁଏ ସେଇଟା କୁହାଯାଏ ପଜିଟିଭ୍ ଇଣ୍ଡିଆନ୍ ଓସନ୍ ଡାଇପୋଲ୍, ସେଇଟା ହେଲ୍ପଫୁଲ୍ ହୁଏ ମୌସୁମୀ ବାୟୁ ପାଇଁ। କିନ୍ତୁ ଏ ବର୍ଷ ଓଲଟା ଅଛି, ତା'ମାନେ ଆପଣଙ୍କର ନେଗେଟିଭ୍ ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ପ୍ରିଭେଲ୍ କରୁଛି, ଯେଉଁଟାକି ମୌସୁମୀ ବାୟୁକୁ ସକ୍ରିୟ କରିବା ପାଇଁ ବିଶେଷ ସହାୟକ ହେଉନାହିଁ। ତୃତୀୟ କଥାଟି ହେଉଛି ଆପଣଙ୍କର ଗୋଟିଏ ଅସିଲେଟରୀ ୱେଭ୍ ପାସ୍ କରିଥାଏ ବିଶ୍ୱବୃତ ନିକଟସ୍ଥ ଅଞ୍ଚଳରେ, ତାକୁ ମେଡ଼େନ୍ ଜୁଲିଆନ୍ ଅସିଲେସନ୍ କୁହାଯାଏ, ଏବଂ ସେହି ଅସିଲେସନ୍ଟି ସାଧାରଣତଃ ଇଷ୍ଟ ଆଫ୍ରିକା ଉପକୂଳ ପାଖରୁ ଆରମ୍ଭ କରିକି ବଙ୍ଗୋପସାଗର ଆରବ ସାଗର ହୋଇକି ପୁଣି ପ୍ରଶାନ୍ତ ମହାସାଗର ହୋଇକି ପୁରା ଗ୍ଲୋବ୍କୁ ଯାଇଥାଏ 30-40 ମଧ୍ୟରେ। ତା'ର ସ୍ଥିତି ମଧ୍ୟ ଅଗଷ୍ଟ ମାସ ଯଦି ଆପଣ ଦେଖିବେ ବହୁତ ଦୁର୍ବଳ ରହିଛି, ସେଥିରେ ସେ ଅସିଲେସନ୍ ଏତେ ଆକ୍ଟିଭ୍ ନାହିଁ। ଆମ ଅଞ୍ଚଳରେ ଅଧିକ ବର୍ଷା କରିବା ପାଇଁ ଯେଉଁ ସ୍ଥାନରେ ତାହା ରହିବା କଥା ସେହି ସ୍ଥାନରେ ନାହିଁ,
ଯେଉଁ ଯାହା ହେତୁ ଯେଉଁ କନଭେକ୍ଟିଭ କ୍ଲାଉଡ଼ସ ଡେଭଲପ୍ ହୋଇଥାଏ ଆଉ ଯେଉଁ ପାଞ୍ଚ ସାତ ଦିନ ବଞ୍ଚି ରହିଛି ଅଗଷ୍ଟ ମାସରେ ସମାନ ସ୍ଥିତି ରହିବ ସାର୍? ହଁ, ଅଗଷ୍ଟ ମାସରେ ଆଉ ଯେଉଁ ପାଞ୍ଚ ଦିନ ବା ସାତ ଦିନ ସମୟ ରହିଛି ସେଥିରେ ମଧ୍ୟ ଆପଣଙ୍କର ଏଭଳି ନିଅଣ୍ଟିଆ ଅବସ୍ଥା ଜାରି ରହିବ ଓଡ଼ିଶା ପାଇଁ। धन्यवाद सर, आप शुणुले मृत्युंजय सर कथा रखुते निश्चित भाव अगस्ट मसर जो निंटिया वर्षा रही आगू जारी रहा कितु निश्चित भाव आशा मरनी हूँ तो सेप्टेम्बर स्थिति बदली पारे अपेक्षा रही अगस्ट 31 सुधा जो आई एम डी प्रेडिक्शन करके रिपोर्ट देते से चित्र स्पष्ट हो सेप्टेम्बर में किभली वर्षा हे माधुरी। ओके, बहुत बहुत धन्यवाद गगन आपंकर तमाम सूचना और आलोचना पर राज्य में निंटिया स्थित को नहीं आई एम डी डीजी अधिक आलोचना करुला आम प्रतिनिधि गगन विश्वास सबसे बुलेटिन को रखु नमस्कार।